ନମସ୍କାର, ମୁଁ ଡକ୍ଟର ଚନ୍ଦ୍ରଶେଖର ଦାସ, ଆଉ ଆପଣ ଦେଖୁଛନ୍ତି ଶ୍ରୀମଦ୍ ଭାଗବତ କଥାମୃତ। ଆମ ଚ୍ୟାନେଲରେ ଆପଣମାନଙ୍କୁ ସକାଳର ଭକ୍ତିଭରା ନମସ୍କାର, ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ଅନୁଚିନ୍ତା। ସମୟ ମାଗଣାରେ ମିଳିଥାଏ, କିନ୍ତୁ ଏହା ଅମୂଲ୍ୟ। ସମୟକୁ କେହି ଅଟକାଇ ରଖିପାରିବା ନାହିଁ, କିନ୍ତୁ ଖର୍ଚ୍ଚ କରିପାରିବା। ହେଲେ ଥରେ ଯଦି ଏହି ସମୟକୁ ହାତଛଡ଼ା କରିଦେଲେ ତ ଆଉ କେବେ ମିଳିବ ନାହିଁ। ରାଗ ଅଭିମାନ ଛାଡ଼ି ନିଜ ରାସ୍ତାରେ ନିଜେ ଆଗେଇ ଚାଲନ୍ତୁ, କାହିଁକି ନା ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇଦେବ ତାହା କେହି ଜାଣିନାହାନ୍ତି। ଭଗବାନଙ୍କର ସୃଷ୍ଟିରେ ନିୟମର ଉଲ୍ଲଂଘନ ହୁଏ ନାହିଁ। ଏହି ସତ୍ୟରେ ଦୃଢ଼ ହୋଇ ଯେଉଁ ବ୍ୟକ୍ତି ଜୀବନ ନିର୍ବାହ କରନ୍ତି, ସେ ମାନସିକ ସୁସ୍ଥତାକୁ ପ୍ରାପ୍ତ କରନ୍ତି। ତା ଛଡ଼ା ଅନ୍ୟ କୌଣସି ଉପାୟରେ ମନୁଷ୍ୟ ସ୍ଥିର ହୋଇ ରହିପାରିବ ନାହିଁ। ଦୁନିଆରେ ଯଦି କିଛି ଭାରି ଜିନିଷ ଥାଏ, ତାହା ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ ଥରେ ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହୋଇଥାଏ। ନଦୀ ଯେଉଁଭଳି ରାସ୍ତା ତିଆରି କରିଥାଏ, ଠିକ୍ ସେଇଭଳି ନିଜ ଜୀବନ ରାସ୍ତା ନିଜେ ବାଛିବା ଦରକାର। ଅନ୍ୟ କେହି ରାସ୍ତା ଦେଖାଇବେ ବୋଲି ଅପେକ୍ଷା କରିବା ଭୁଲ। ବିବେକ ଅନୁମୋଦନ ରାସ୍ତା ହିଁ ସଠିକ୍ ମାର୍ଗ। ଏହା ଜରୁରୀ ନୁହେଁ ଯେ ଆମେ ସମସ୍ତଙ୍କର ପସନ୍ଦ ଆସିବା, ବାସ୍ ଜୀବନ ଏମିତି ଜିଇଁ ଚାଲ ଯେମିତିକି ଭଗବାନଙ୍କୁ ପସନ୍ଦ ମଧ୍ୟ ଆସିବ। ଗୀତା ଜ୍ଞାନ। ଓମ୍ ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନାତ୍ମଂ ଶୋଚିତୁମର୍ହସି। ଓମ୍ ନମୋ ଭଗବତେ ବାସୁଦେବାୟ। ସଂସାରରେ ଜନ୍ମ ହୋଇଥିବା ଲୋକର ମୃତ୍ୟୁ ନିଶ୍ଚିତ ଏବଂ ମରିଥିବା ଲୋକର ଜନ୍ମ ନିଶ୍ଚିତ। ଏହି ହେତୁ ଯାହା ଅନିବାର୍ଯ୍ୟ, ସେ ବିଷୟରେ ଦୁଃଖ କିମ୍ବା ଶୋକ କରିବା ଉଚିତ ନୁହେଁ। ଆଜିର ଗୀତାବାଣୀ ଅଧ୍ୟାୟ 2, ସାଂଖ୍ୟ ଯୋଗ, ଶ୍ଳୋକ 71। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ବିହାୟ କାମାନ୍ୟ ସର୍ବାନ୍ ପୁମାଂଶରତି ନିସ୍ପୃହଃ ନିର୍ମମୋ ନିରହଙ୍କାରଃ ସଶାନ୍ତିମଧିଗଚ୍ଛତି। କାମନା ବାସନା ତ୍ୟାଗ କରି ଯେଉଁମାନେ ନିସ୍ପୃହ, ନିର୍ମମ ଓ ନିରହଙ୍କାର ହୋଇ ବିଚରଣ କରନ୍ତି, ସେମାନେ ଶାନ୍ତି ଲାଭ କରନ୍ତି। ଆଜିର ଜୀବନ ଦର୍ଶନ। ବିବେକୀ ମନୁଷ୍ୟର ଏହି ଜ୍ଞାନ ଜାଗ୍ରତ ଥାଏ ଯେ ସଂସାରରେ ସମସ୍ତ ଦୁଃଖ, ସନ୍ତାପ, ପାପ, ନରକ ପ୍ରଭୃତି ସଂଯୋଗଜନିତ ସୁଖେଚ୍ଛା ଉପରେ ଆଧାରିତ। ନିଜର ଏହି ଜ୍ଞାନକୁ ମହତ୍ତ୍ୱ ଦେଇଥିବାରୁ ବୁଦ୍ଧିମାନ, କିନ୍ତୁ ଯିଏ ଭୋଗକୁ ଦୁଃଖପ୍ରଦ ଜାଣି ମଧ୍ୟ ଭୋଗ କାମନା କରନ୍ତି ଓ ସେଥିରେ ରମଣ କରନ୍ତି, ସେ ବାସ୍ତବରେ ନିଜ ଜ୍ଞାନକୁ ପୂର୍ଣ୍ଣ ରୂପେ ମହତ୍ତ୍ୱ ଦେଇନଥିବାରୁ ବୁଦ୍ଧିମାନ ବୋଲାଇବାର ଅଧିକାରୀ ନୁହନ୍ତି। ନିଜ ଜ୍ଞାନକୁ ମହତ୍ତ୍ୱ ଦେଇଥିବା ବୁଦ୍ଧିମାନ ମନୁଷ୍ୟ ଆଦୌ ଭୋଗ କାମନା କରିପାରିବ ନାହିଁ କି ସେଥିରେ ରମଣ କରିପାରିବ ନାହିଁ। ସକାଳର ଭକ୍ତି ଅର୍ଘ୍ୟ। ନିମିଷେ ଧ୍ୟାନ ତୋ ସଙ୍ଗରେ ରବି ଯେ ଶନେ ଅନ୍ଧକାରେ, ଭବ ଜଳଧି ସୁଖ ନାବ ତୋର ଚରଣ ପଦ୍ମନାଭ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ସପ୍ତମ ଅଧ୍ୟାୟ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ସଂସାର ସାଗରରୁ ପାରି ହେବାର ଉପାୟ। ଦେବତାମାନେ କହିଛନ୍ତି, ହେ ପ୍ରଭୁ, ଘନ ଅନ୍ଧକାର ମଧ୍ୟରେ ସୂର୍ଯ୍ୟଙ୍କର ପ୍ରକାଶ ଯେପରି ଅନ୍ଧକାରକୁ ଦୂର କରିଦିଏ, ସେହିପରି ଭକ୍ତି ଓ ଏକାଗ୍ରତା ସହ ତୁମକୁ ନିମିଷେ ମାତ୍ର ଧ୍ୟାନ କଲେ ମନ ଭିତରୁ ତୁମ କୃପାରୁ ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇଯାଏ। ହେ ପଦ୍ମନାଭ, ନୌକାକୁ ଆଶ୍ରୟ କରି ସାଗର ପାରି ହେବା ପରି ତୁମରି ପାଦପଦ୍ମକୁ ଆଶ୍ରୟ କଲେ ପ୍ରାଣୀ ଏ ଭବସାଗରକୁ ପାରି ହୋଇଯାଇଥାଏ। ଭାବାର୍ଥ, ଅନ୍ଧକାର ମଧ୍ୟରେ ସୂର୍ଯ୍ୟଙ୍କର ପ୍ରକାଶ ଯେଉଁପରି ଅନ୍ଧକାର ଦୂରେଇ ଦିଏ, ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇ ଭକ୍ତି ଓ ଏକାଗ୍ରତା ସହ ପ୍ରଭୁଙ୍କୁ କ୍ଷଣମାତ୍ର ଧ୍ୟାନ କଲେ ତାଙ୍କ କୃପାରୁ ମନୁଷ୍ୟର ମନ ଭିତରେ, ହୃଦୟ ଭିତରେ ଆତ୍ମା ରୂପରେ ସ୍ଥିତ ସର୍ବବ୍ୟାପକ ଭଗବାନଙ୍କର ଜ୍ୟୋତି ରୂପ ପ୍ରକାଶିତ ହୋଇ ସର୍ବ ଜ୍ଞାନ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଦିଏ। ପ୍ରଭୁଙ୍କର ପାଦପଦ୍ମକୁ ଆଶ୍ରୟ କଲେ ନୌକା ଆଶ୍ରୟରେ ସମୁଦ୍ର ପାରି ହେବା ସଦୃଶ ମନୁଷ୍ୟ ଏ ଦୁଃଖପୂର୍ଣ୍ଣ ସଂସାର ସାଗରକୁ ପାରି ହୋଇଯାଇଥାଏ। ତେଣୁ ପ୍ରଭୁଙ୍କ ପାଦପଦ୍ମ ଆଶ୍ରୟ ହିଁ ଏ ଦୁଃଖପୂର୍ଣ୍ଣ ସଂସାରରେ ପ୍ରକୃତ ସୁଖ ଲାଭ କରିବାର ଏକମାତ୍ର ମାଧ୍ୟମ। ଧନ୍ୟବାଦ ସମସ୍ତ ହରିପ୍ରେମୀ ସଜ୍ଜନ ମଣ୍ଡଳୀକୁ ନିଜର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓଟିକି ଦେଖୁଥିବାରୁ। ଆପଣମାନଙ୍କର ଆଜି ଦିନଟି ଖୁସିରେ ଅତିବାହିତ ହେଉ, ଏହା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଉପସ୍ଥାପନା ଡକ୍ଟର ଚଷେଦା। ଶୁଭ ସକାଳ, ଜୟ ଜଗନ୍ନାଥ।